हेलो फ्रेंड जुहार, मुई प्रभा स्वागत करुछे आमर यूट्यूब चैनल प्रियम प्रियांशु ब्लॉग के। आर इटा देखुन भुआसेन आसला बोले इटा उतरेई जाइछू सबे। आर इठाने निगे से गाड़ी वाला फेरी पैसा देले जेक बोलथुला बोले ताहाके फेरी इठाने पैसा देलु। आर निगे इटा आमर बिहार हटा तो देखले बरात जेन गला मुटे पूरा बजा भी नहीं बाजी, एंता गुटे अघटन हैला जे ବୋଇଲେ ନିକେ ସେ ମୋର କାକାର ଝିକେ ଦେଇଛୁ ଗାଁଥି ବୋଇଲେ ସେମାନେ ବଲାଙ୍ଗୀରେ ରହିସନ୍, ତାର ଶ୍ୱଶୁର ନିକେ ଖରାପ ହେଇଗଲା ବୋଇଲେ ନିକେ ଖରାପ ହେଇଗଲା ସେଥିର୍ ଲାଗି ଆର୍ ଭଲ ସେ ନି ହେଲାନ ବୋଇଲେ ଗାଁକେ ଏକା ସେ ଲାସ୍କେ ଆନବେ, ସେଥିର୍ ଲାଗି ବିହା ହେଟା ବରାତ ଜଲ୍ଦି ଜଲ୍ଦି ବଟେଇ ଦିଅ ଯେ ଆମେ ନେମୁ ବୋଲି ବୋଇଲି ବୋଇଲେ ଅଟକାତିଲ ତାହାକୁ ଅଟକି ଅଟକି ଜଲ୍ଦି ଜଲ୍ଦି ବଟେଇ ଦେଲୁ ଯେ ଭଲ ସେ ଆର୍ ନି କରିନ ଗାଲଗୁଲା ସେକଲାଟା ଦେଖିଥିବେ ଆପଣମାନେ କେନ୍ତା ହରବରେ ତରବରେ ବଟେଇ ଦେଇଛୁଁ। ଆରୁ ସେ ମନ୍ଦିର ତକ ବି ଯାଏସୁଁ ବଟେଇ ନେସୁଁ, ସେଟା ମୁଡ଼ିଆ ମୁଡ଼ି ମରାସୁଁ ବରାତ ଗଲା ବେଲ୍କେ, ସେଟା ବି କିହେ ନିଜେଇ ନ ଆରୁ ଆରୁ ହେନ୍ତା ହେଇଛେ ନ ଦେଖିବେ ବୋଇଲେ ଭଲ ଆର୍ ଟିକେ ହେଇଥିତା ଭଲ କରି କରିଥିତୁ ବୋଇଲେ ଭଲ ନେଇ ହେଲା, କାଁ କରିବି ବୋଇଲେ ସେ ଗାଁଟା ଗାଁ ଥେଇକିନି ସେଟା ସେ ମୋ କାକାର ଝିକେ ଦେଇଛୁଁ, ସେମାନେ ବଲାଙ୍ଗୀରେ ରହେସନ୍ ହେଲେ ନିକେ ତାଙ୍କର ଘରଟା ତ ଆମର ବୁରମୁଡ଼ାଏ ବୋଇଲେ ଇନକେ ଏକା ଆଣିଲେ ତାଙ୍କର ଲାସ୍କେ ବୋଇଲେ ସେଥିର୍ଲାଗି ଗାଁଥି ଯଦି ମୁର୍ଦ୍ଦାର ପଡ଼ିଥିବା ଆରୁ ହେଲେ ବରାତ ବଟାବ କେ ହେଥିର୍ଲାଗି ତମେ ବଟେଇ ଦିଅ ଆଘୁ ବୋଇଲେ ବୋଇଲେ ଆମେ ହେଟା ଯାଇ ତାହିଁ କରି ବଜା ବି ଟିକେ ବି ନି ବାଜି ବ୍ୟାଣ୍ଡ ବଜା ଆରୁ ବଟେଇ ଦେଲୁ ହେଟା। ଆର୍ ଇଟା ଫିର୍ ନିକେ ଆସିଲେ ବୋଇଲେ ବି ହେନ୍ତା ଇଟା ସେ ଲାସ୍କେ ନେଇ ସାରିଲେ ତାର୍ପରେ ଯାଇକି ଇଟା ସେନୁ ବାହାରିଲେ ଦେଖୁନ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆର୍ ଯେନ୍ମାନେ କରିଛନ୍ ଦେଖେବେ। ଇଟା ମୋର ବହୁ ଆନୁଛନ୍ ହେଟା ଦେଖୁନ୍। ଆର୍ ଇଟା ନିକେ ଆମର୍ ଘରଟା ନିକେ ବାହାରେ ହେଇଯାଉଛେ ଗାଁ ଭିତରେ ନି ନ କିନି, ଗାଁ ଭିତରର ଘର ହଁ ଗାଁ ଭିତରେ ଆନିନୁ ଆମେ ବାହାରେ ଘର ବନେଇକିରି ଅଛୁଁ, ସେଥିର୍ଲାଗି ଗାଁରେ କଲେ ନିକେ ଗୁର୍ଦୁ ଲୋକ ଜମା ହେସନ୍ ଦେଖସନ୍ ବୋଇଲେ ଏଇଟା ଆମେ ଖାଲି ଘରେ ଘରେ ନ ଏଇଟା କୁନୁଆମାନେ ଯେତେ ଅଛନ୍ ହେଲେ ହଁଦା ଜାଣା କଲେ ବରାତ ବଟାବ କି ବିହା କରବ କି ଜାଣା ବି କଲେ ତ ଲୋକ ଗାଁ ଭିତରେ ଦେଖସନ୍ ଏକା, ଆର୍ ଏଇଟା ତ ବାହାରେ ହେଇଯାଉଛେ ସେଥିର୍ଲାଗି ଆମର ଆମର ଲୋକ ଅଛୁ ନ ହେଟା। ଇନେ ଫେର୍ ସବେ ଇଟା କଥା ହଉଥିଲେ ଯେ ତିନ୍ ଥର ଗାଲ୍ନି ସେକନ୍ ବୋଲିକରି, ସେନେ ଯଦି ସେକିଥିବେ ବୋଇଲେ ଇନେ ଖାଲି ଗୋଡ଼ ଧୁଅ ବୋଲୁଥିଲେ, ଫେର୍ ବୋଇଲେ ଅଧା ଲୋକ୍ ସେକ ବୋଇଲେ, ଏନ୍ତା ବୋଲା ବୋଲି ହେଇକିରି ଇଟା ଟିକେ ଟାଇମ୍ ହଉଥିଲା। ସବେ ଗୁଟେ ଗୁଟେ ମତାମତ ଦେସନ୍ କିନି ବୋଇଲେ କିଏ ବୋଲୁଥିଲା ସେକ କିଏ ବୋଲୁଥିଲା ନାଇଁ ତିନ୍ ଥର ନି ଯୁଗେ ବୋଲୁଥିଲେ, ଫେର୍ ଏଥର ସେକି ଦଉ ହେଲେ ବୋଇଲେ ଆର୍ ଫେର୍ ଗାଲ୍ ସେକୁଛି ହେଟା ମୋର ମା ଘରେ ତ ସେ ଆର୍ ଫିର୍ କିନ୍ଦ୍ରି ଦେବା ସାତ ଥର ଆର୍ ସେ ଜଣେ ଜଣେ କରିବେ
লোক দেখলে নাই সেকশন গিবি কেরে বলবি হ্যাঁ নি সেকে সাত থর ঘা বুলিয়ালে ঘা সেকশন গিন সিমার বেলকে ভেন্দা খলে সাত থর কেরি দিলে সাই সাই আর কর দিলে इनके तो ये काट दी पूजा बाटे त्रिभुज आने तो नहीं मिले काट दी पूजा रे एनो नहीं है जो है পাকেটিকে যা রে মোবাইল মানে সবই গুটি গুটি কথাবার্তা হয়ে গেছে মানে নি মানো কিছু শুভ কার্যরে ধুইছো রে তোমার মা দিলে বিহা
পাট ভিজি গল লাগে যারে সহিত ভিব কেঞ্জ হেনতা দেখন নি যে যেতে হি পালা আট হেনো অনি গন আমার গাতি হয় যে যেতে লোক হি পালা 50 লোক তো গন দুই জন নি গ বড় বকরি যে পঙ্কজ আরে দুই যে হেলা যে 11 নু দিবে দেখিছ হ্যাঁ হেলা 11 হেলে হে 11 12 বাস্কেট কি যা রে বাচ্চা কাজ ন করবে কি সে কিছু নেবে ঝরণা আছে কি মুড়িয়া মারি রেখি সেটি দিয়া
ମୋତେ ଗୋଟେ ଛିନି ଦେ ପାରବୁ ବୋଲି କେତେବେଳୁ ଘରକେ ନି ଯିବାର ତାହେଲେ ତ ଯାହା ବାପା ହେଲେ ମଗେଇ বাবু তো না নিতে পারব নাই খাও খাতে ইবনে পড়লা
আচার পাপড় ডাল তারপরে সেটা হুরুম আছে দুইটা দুই গঞ্জরটা হুরুম আর গোটে মিঠাই তারপরে এটা সব গঞ্জ মানে কতটা চার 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 বারো গোটে থি সে মুগিয়ান লড়ু আছে আর এটা এটা ভি আচার তারপরে দাল মানে এটা সব সর্ষ মির্চা হলদি সব এটা নুন লুনা সরফ চাহা চিনি এটা আছে এটা